नमस्कार मतांतर को स्वागत करुछी मु शक्ति। गोटेपटे जड़े सरपंच जे कि गोटे छोट झीर हत्या घटना को लेकिन तार परिवार को न्याय देवाई लड़ई करपटे राज्य सरकार जड़े पावरफुल मिनिस्टर जड़े पावरफुल मिनिस्टर भर्सेस जड़े सरपंच लड़ई हो सरपंच को कहीं सी से कुनी झीर परिवार को न्याय पाई लड़ई कले से बहु घात प्रतिघात सामना करने को पड़ूँ काम कराई दि जाऊना धमक दि जाऊँ जीवन में मारिदे उद्यम करेष तर पदवी जो सरपंच पदवी आ छमास जिते कार्यकाल पूरवा को बाकी अच्छी पदवीटी केमती छड़े निजी से नहीं षड्र कर षड्र पदवी हटेबापी साम दाम दंड भेद सबु प्रकार बाट कि भाव में आपणा जा पदर हटे दि जाऊा को आम लगातार भाव खबर प्रसारण आलोचना करूँ किंतु दर्शक मानकर जो रिएक्शन ए घटना को लेके आमको पुणी थरे से समान प्रसंग को आउ थरे आलोचना को आणवापी आम से पुणी थरे आलोचना को आनी एवं आम सहित जो दर्शक माने जोड़ी होती से रिएक्शन आमको बाध्य कर कथा को पुणी थरे आलोचना को आणवापी ये घटना कण इशारा करुच्छे राजनीति उपर लोकंर धारणा कण या राज्य राजनैतिक स्थिति एवं राज्य न्याय पाई लोक मानकर लड़ई करिवार जो मनोवृत्ति एवं ता उपर कण प्रभाव पकाइबो ए सबु किछि सरपंच सौम्य प्रधान घटना सामना को आणुछि लोक मानकु उजागर करुछि जे ये होउछि राज्यर स्थिति ये होउछि राज्यर राजनैतिक स्थिति आपण जदि काहाकु न्याय देबा पई जदि मुह खोलिबे जदि लड़े करे तार परिणाम या हम सामान्य सरपंच को पदवी हटेबापी राज्यर पावरफुल नेता सबू कलब खटेदे ए घटना यह प्रमाणित करुच्छे आम सहित तो निजे नयगढ़ लक्ष्मी प्रसाद सरपंच सौम्यरंजन प्रधान जोड़ी होती आम सहित अच्छा नयगढ़ कांग्रेस जिला सभापति तथा वरिष्ठ आईनजीवी श्री रंजित दास वरिष्ठ सांबादिक अनंत महांती आम सहित जोड़ी होती मुझे प्रथम सहित अनंत महांती आपण रिएक्शन जानवापी चाहिए ए घटना कौन प्रमाणित कर बार्ता दौर मैंने गोटे साधारण घटना नुह गोटे सरपंच जितेबले कि स्थानीय अंचल समस्या रहिला एवं गोटे छोट शिशुर हत्याकांड घटला विभिन्न अंग तस्करी को नहीं सेतेबेले तार परिवार को न्याय देबा पई स्वर उत्तोलन करिबा या हला गोटे व्यक्तित्वर महानता सी जेतेबेले से महानता को प्रकाश कले एवं संविधानिक कथारे जोठी की छोट पिला को प्रथम रु दशम श्रेणी बा तार प्रत्येक श्रेणी केरियर रे पाठ पढ़ा जाउची जे सदा सर्वदा न्याय सहित रहइबो एवं सत कथा कहइबो आज सेई कथा को जेतेबेले की सौम्य बाबू कार्य रे लगेले सेतेबेले जो ओडिसार पाठ्यक्रम जो सत्य न्याय पाठ पढ़ा जाइला से ही ओडिसार जने कैबिनेट स्ट्रेंग मिनिस्टर गोटे सरपंच को हटेबापी एभली कार्यक्रम नवा हाथ को एवं से कोटी कोटी टंका खर्च करवा गादीच्युत करवा सरपंच को यह गोटे हीन मनस हीन मानसिकतार कथा एवं गोटे बार्ता संपूर्ण रूपे ओडिशा को दिया जाउची परोक्ष भावे आ गोटे धमक सबु सरपंच को जे तुमे भी जदि आम विरोध रे बा राज्य सरकार विरोध रे किछि कहिबो ताले सौम्यकांत भली तुमे माने भी एभली दशा भोग करिबो आउरी आगामी दिन रे सौम्य बाबूंक पछरे हुए तो मिथ्या मकदमा भी जड़ित करि पारंती कहिंकि सेमाने सेही कथा भी करिछंती आ शासन व्यवस्था थिबा समय रे एही सरकार निज सपक्ष रे नवा पई सबु किछि करि पारे साम दंड भेद सबु प्रकार कल बल कौशल करी अन्याय को घंट घोड़ेबा पई न्याय रो न्याय अन्याय को न्याय को घंट न्याय को संपूर्ण रूपे दाबी दबा पई अन्याय कथार घंट घोड़ेबा पई
ସବୁ କଥା କରିପାରନ୍ତି କିନ୍ତୁ ସୌମ୍ୟ ବାବୁଙ୍କ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି ସେ ଅନନ୍ତ ମହାନ୍ତି ଏ ଘଟଣାର ଯାହା ବାର୍ତ୍ତା ଆସୁଛି ସାମ୍ନାକୁ ଉଚିତ ସୌମ୍ୟରଞ୍ଜନ ପ୍ରଧାନଙ୍କ ପାଖକୁ ଆସିବାକୁ ଚାହିଁବି ଯେଉଁ କଥା ବରିଷ୍ଠ ସାମ୍ବାଦିକ ଅନନ୍ତ ମହାନ୍ତି କହିଲେ ଯେ ଏଭଳି ଅନେକ ସୌମ୍ୟ ପ୍ରଧାନ ଅଛନ୍ତି ଯେ ଯେଉଁମାନେ କେଉଁଠି ନା କେଉଁଠି କାହାକୁ ନା କାହାକୁ ନ୍ୟାୟ ଦେବା ପାଇଁ ଲଢ଼େଇ କରୁଛନ୍ତି ଏବଂ ତାଙ୍କର ସ୍ୱରକୁ ଚାପି ଦେବା ପାଇଁ ତାଙ୍କ ବିରୋଧରେ ଏଭଳି ଷଡ଼ଯନ୍ତ୍ର ମଧ୍ୟ ରଚା ଯାଉଥିବ ଆପଣଙ୍କ କ୍ଷେତ୍ରରେ ଯେଉଁ ଘଟିଲା ଯେଉଁ ଘଟଣା ଘଟିଲା ଏ ଘଟଣାରେ ସୌମ୍ୟ ପ୍ରଧାନଙ୍କ ଉପରେ କ'ଣ ଇମ୍ପାକ୍ଟ ପଡ଼ିଛି ଏବଂ ସୌମ୍ୟ ପ୍ରଧାନ ଆଗକୁ କେମିତି ଯେଉଁ କଥାକୁ ନେଇକି ଏ ପୁରା ଘଟଣା ସାମ୍ନାକୁ ଆସିଲା ଆପଣଙ୍କୁ ଆଜି ସରପଞ୍ଚ ପଦ ହଟେଇବା ପାଇଁ ପଡ଼ିଛି ଆପଣଙ୍କ ଜୀବନ ପ୍ରତି ବିପଦ ଅଛି ଏ କଥା ମଧ୍ୟ ଆପଣ କହୁଛନ୍ତି ହାଇକୋର୍ଟକୁ ମଧ୍ୟ ଆପଣ ଯାଇଥିଲେ ତାକୁ ନେଇକି ବାରମ୍ବାର ଧମକି ଆସୁଛି ଆପଣଙ୍କୁ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ତେଣୁ ଆପଣଙ୍କର ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ ବାକି ଯେଉଁ ସୌମ୍ୟ ପ୍ରଧାନମାନେ ଅଛନ୍ତି ଯେଉଁମାନେ କେଉଁଠି ନା କେଉଁଠି କାହାକୁ ନ୍ୟାୟ ଦେବା ପାଇଁ ଲଢ଼େଇ କରୁଛନ୍ତି ସେମାନେ ଆପଣଙ୍କ ରାସ୍ତାକୁ ଫଲୋ କରିବେ ଆପଣ ଯଦି ସାହସ ଦେଖାଇ ଛିଡ଼ା ହେବେ ଏବଂ ଏ ଅନ୍ୟାୟ ଆଗରେ ମୁଣ୍ଡ ନୁଇଁବେ ନାହିଁ ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବେ ତାହେଲେ ସେମାନଙ୍କୁ ମଧ୍ୟ ସାହସ ମିଳିବ ସୌମ୍ୟ ବାବୁ ଆପଣଙ୍କର ରିଆକ୍ସନ୍ ଜାଣିବାକୁ ଚାହିଁବୁ ଆଗକୁ ମଧ୍ୟ ଆହୁରି କେବଳ ଏତିକିରେ ଚୁପ୍ ବସି ନପାରନ୍ତି ଆପଣଙ୍କ ସରପଞ୍ଚ ପଦବୀ ଗଲା ପରେ ଯେଉଁ କଥା ଆଶଙ୍କା ପ୍ରକଟ କରୁଥିଲେ ଶ୍ରୀ ଅନନ୍ତ ମହାନ୍ତି ମିଥ୍ୟା ମୋକଦ୍ଦମା ବି ଆପଣଙ୍କୁ ରୁଜୁ କରାଯାଇପାରେ କୌଣସି ମିଥ୍ୟା କେସ୍ରେ ଫସାଇ ଦିଆଯାଇପାରେ ସ୍ୱାଭାବିକ କଥା ଶକ୍ତି ଭାଇ ପର୍ଯ୍ୟନ୍ତ ଯେତେ ବି କାର୍ଯ୍ୟକ୍ରମ କରିଆସିଛି ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ମୋ ନାଁରେ ମିନିମମ 10-12 କେସ୍ କରିସାରିଲାଇ ଏଭେନ୍ ବି ମୁଁ ଘରେ ବସିଥିବି ମୋ ନାଁରେ କେସ୍ ଆସିବ ଯେ ତମେ ସେ ଜାଗାରେ ଉପସ୍ଥିତ ଥିଲ ତାଙ୍କ ହାତରେ ପ୍ରଶାସନ ତାଙ୍କ ହାତରେ ପୋଲିସ ଡିପାର୍ଟମେଣ୍ଟ ତେଣୁକରି ସେମାନେ ମିଛ ମକଦ୍ଦମା କରିବେ ସେଇଟା ଗୋଟେ ପଟେ ଆଉ ଗୋଟେ ଜିନିଷ ହେଲା ଆଜି ଯୋଉ ଏଥିପାଇଁ ମୁଁ ଦଣ୍ଡ ପାଇଲି ଯେ ଅନ୍ୟାୟ ପାଇଁ ମୁଁ ଆସିବାର ଗାଁକୁ ଆସି ପଞ୍ଚାୟତରେ ସରପଞ୍ଚ ହେବାର ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ କିଛି ଲୋକଙ୍କ ପାଇଁ କାମ କରିବା କିଛି ମୋ ପଇସା ପାଠ ପଢ଼ିଥିଲି ରୋଜଗାର କଲି ତା ସହିତ ଲୋକଙ୍କ ପାଇଁ କିଛି ଲଢ଼ିବି ଲୋକଙ୍କ ପାଇଁ ହିଁ କିଛି କରିବି ସେଇ ଉଦ୍ଦେଶ୍ୟ ନେଇକି ଆସିଥିଲି ଯେତେବେଳେ ମୁଁ ଦେଖିଲି ଯେ ଅନ୍ୟାୟ ଏତେ ମାତ୍ରାରେ ଗାଁରେ ଅଛି ଏତେ ମାତ୍ରାରେ ଏଠି ଟାଉଟର ଶ୍ରେଣୀୟ ଲୋକ ଅଛନ୍ତି ତ ତାଙ୍କୁ ପ୍ରତିହିତ କରିବା ପାଇଁ ମୁଁ ମୋର ସ୍ୱର ଉତ୍ତୋଳନ କରିଆସିଥିଲି କିନ୍ତୁ ସେମାନେ ମତେ ଚାପି ଦେବା ପାଇଁ ଯୋଉ ପ୍ରୟାସ ଆରମ୍ଭ କରିଥିଲେ ସେଟା ପାରିନଥିଲେ କିନ୍ତୁ ସେ ବିଭିନ୍ନ ପ୍ରକାର ମିଛ ମକଦ୍ଦମା କରିଆସିଛନ୍ତି ଆଉ ଆଗକୁ ମଧ୍ୟ କରିବେ ସେଟା ମୁଁ ଜାଣିସାରିଛି କିନ୍ତୁ ସେମାନେ ଯୋଉ ଚେଷ୍ଟା କରୁଛନ୍ତି ଯେ ତାଙ୍କ ପ୍ରଶାସନକୁ ଲଗେଇକି ଆଜି କୋଭିଡ ଟାଇମରେ ସେମାନେ ଭାବିଲେ ଆଜି 2 ପ୍ଲାଟୁନ ଖଣ୍ଡେ ପୋଲିସ ଆଣିକି ପଞ୍ଚାୟତରେ ରଖିଥିଲେ ସେମାନେ ଭାବୁଥିଲେ ଯେ ସରପଞ୍ଚ ତରଫରୁ କିଛି ଗଣ୍ଡଗୋଳ ହବ ମୋର କୌଣସି ଗଣ୍ଡଗୋଳ କରିବାର ନାହିଁ କାହିଁକି ନା ଆମେ ନ୍ୟାୟିକ ପଦ୍ଧତିରେ ଯାଉଛୁ ଗଣତନ୍ତ୍ରକୁ ମଧ୍ୟ ଆମେ ସମ୍ମାନ କରୁଛୁ ଯେ ଯେମିତି ସେମାନେ ଯଦି ବିରୋଧ କରୁଛନ୍ତି ସେମାନଙ୍କ ଯଦି ଅଭିଯୋଗ ଆଣୁଛନ୍ତି ଅଭିଯୋଗକୁ ଦିଆଯାଉ ସେମାନେ କରନ୍ତୁ କଣ କରୁଛନ୍ତି ଦେଖାଯିବ ଲୋକ ତ ଅଛନ୍ତି ନା ଶୁଣିବେ କୋଉଦିନ ନା କୋଉଦିନ ଅନେକ ଲୋକ ଜାଣିବାକୁ ପାରିବେ ଯେ ଏ ପଞ୍ଚାୟତରେ ହଉଥିଲା କଣ ଆଉ କାହିଁକି ସରପଞ୍ଚକୁ ହଟେଇ ଦିଆଗଲା 4.5 ବର୍ଷ କାଳ ସରପଞ୍ଚ ଦୁର୍ନୀତି କରୁନଥିଲା ଏଇ 3-4 ଦିନ ଭିତରେ ଦୁର୍ନୀତି କରିଦେଲା ତାହେଲେ ସରପଞ୍ଚ ଦେଇଥିବା ଅଭିଯୋଗ ଗୁଡାକ ଶୁଣାଣି କରାଗଲାନି କିନ୍ତୁ ତାଙ୍କ ଦେଇଥିବା ଅଭିଯୋଗ ଶୁଣାଣି କରାଗଲା ଆଜି ୱାର୍ଡ ମେମ୍ବର ମାନଙ୍କୁ ନେଇକି ଅନ୍ୟତ୍ର ରଖିବା ଜବରଦସ୍ତ ଆଣିକି କରିବା ଇଏ ତ ଗୋଟେ ଫିଲ୍ମରେ ମୁଁ ଯାହା ଦେଖୁଥିଲି ସେଇଟାକୁ ଏମାନେ କରିକି ଦେଖାଇଲେ ଆଉ ମୁଁ ମୋର ବ୍ୟକ୍ତିଗତ କାହାଣୀ ଯୋଉ କଥା ଯୋଉଭଳି ଭାବରେ ସିନେମାଠୁ ବଳିଗଲା ସିନେମାରେ ଯୋଉ କଥା ଦେଖିବାକୁ ମିଳିଥାଏ ଏଠି ମଧ୍ୟ ସେ ସ୍ତର ପର୍ଯ୍ୟନ୍ତ ଯେଉଁଭଳି ଭାବରେ ମିଥ୍ୟା ମକଦ୍ଦମା ରୁଜୁ କରାଯାଏ ହତ୍ୟା ଧମକ ଦିଆଯାଏ ହତ୍ୟା ପାଇଁ ଉଦ୍ୟମ କରାଯାଏ ଏବଂ ଗାଦିରୁ ହଟେଇବା ପାଇଁ ସବୁକିଛି କଳବଳ ପ୍ରୟୋଗ କରାଯାଏ ଏବଂ ସେଇ କଥା ଏଠି ଦେଖିବାକୁ ମିଳିଲା ଜଣେ ସରପଞ୍ଚଙ୍କୁ ହଟେଇବା ପାଇଁ ଏଠି ଅଭିଯୋଗ ଆସୁଛି ଯେ ଶାସକ ଦଳର ଜଣେ ପାୱାରଫୁଲ ମନ୍ତ୍ରୀ ତାଙ୍କୁ ଗାଦିରୁ ହଟେଇବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି ଏ କଥା ସରପଞ୍ଚ ଜଣଙ୍କ ଅଭିଯୋଗ ଆଣୁଛନ୍ତି ସୌମ୍ୟ ପ୍ରଧାନ ନିଜେ ତାଙ୍କର କଥା ବଖାଣୁଥିଲେ ମୁଁ ରଞ୍ଜିତ ଦାସଙ୍କ ପାଖକୁ ଆସିବାକୁ ଚାହିଁବି ସୁତ ରଞ୍ଜିତ ଦାସ ପରିପାଇଁ ଲଢ଼େଇରେ ଆପଣ ମଧ୍ୟ ଥିଲେ କିନ୍ତୁ ଆଜି ସୌମ୍ୟ ପ୍ରଧାନଙ୍କର ଯେଉଁଭଳି ଭାବରେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଛି ସେ ଅଭିଯୋଗ ଆଣୁଛନ୍ତି ଏବଂ ଆଜି ଶିକାର ହୋଇସାରିଛନ୍ତି ସିଏ ଏଠି କଥା ହେଉଛି ଯେ ଯେଉଁମାନେ ତାଙ୍କ ମୁହଁ ବନ୍ଦ କରିବା ପାଇଁ ଉଦ୍ୟମ କରୁଥିଲେ ଯେଉଁମାନେ ତାଙ୍କୁ ସାଲିସ କରିବା ପାଇଁ ବାଧ୍ୟ କରୁଥିଲେ ଏବଂ ସେ ଯେହେତୁ ସାଲିସ କଲେନି ମୁହଁ ବନ୍ଦ କଲେନି ଯେହେତୁ ସେ ଖୁଲାସା କରିଦେଲେ ଯେହେତୁ ସର୍ବସାଧାରଣରେ ସେମାନଙ୍କର ମୁଖା ଖୋଲିଦେଲେ ତ ତାଙ୍କୁ ଜୀବନରେ ମାରିବା ପାଇଁ ଧମକ ଦିଆଗଲା ତାଙ୍କୁ ପଦରୁ ହଟେଇ ଦିଆଗଲା
ଏବଂ ଯେଉଁମାନେ ଏ କାର୍ଯ୍ୟ କରି ଆସୁଛନ୍ତି ସେମାନେ ଆଗକୁ ବି ଚୁପ୍ ବସିବେ, ଏତିକିରେ କ୍ଷାନ୍ତ ହୋଇଯିବେ, ସରପଞ୍ଚ ପଦରୁ ହଟାଇ ଦେଲେ ତାପରେ ତାଙ୍କ କାମ ସରିଗଲା ନା, ଆଗକୁ ମଧ୍ୟ ସେମାନେ ଏଇଭଳି ଭାବରେ ଜାରି ରଖିବେ ସତ୍ୟରେ ଏବଂ ଅନ୍ୟାୟ ବିରୁଦ୍ଧରେ ଯେଉଁମାନେ ଲଢ଼େଇ କରୁଛନ୍ତି ତାଙ୍କର ମୁହଁ ବନ୍ଦ କରିବା ପାଇଁ? ଦେଖନ୍ତୁ ନବୀନ ବାବୁ, ଯୋଉ ବିଚାରଧାରାରେ ସାରା ରାଜ୍ୟରେ 21 ବର୍ଷ ଧରି ଯୋଉ ଶାସନ କରୁଛନ୍ତି ଏବଂ ସାରା ରାଜ୍ୟ ସ୍ୱଚ୍ଛତା ହିଂସାତ୍ମକ ରାଜନୀତିକୁ ପ୍ରଶ୍ରୟ ଦଉନାହାନ୍ତି ବୋଲି ଯୋଉ ତାଙ୍କର ସରକାରର ମୁଖ୍ୟମାନେ ଯୋଉମାନେ କରି ବୁଲୁଛନ୍ତି ଟିଭି ଖବରକାଗଜ ମାଧ୍ୟମରେ, ତାର ସମ୍ପୂର୍ଣ୍ଣ ପରିପନ୍ଥୀ ରାଜନୀତି ବିଚାରଧାରାର ରାଜନୀତି ଚାଲିଛି ମାୟଙ୍କରେ। ଏବେ କେତେ ଦିନ ହେଲା ପରି ହତ୍ୟା ପ୍ରଶ୍ନ ଯୋଉ ଆନ୍ଦୋଳନ ହେଇଛି ଏବଂ ସେ ଆନ୍ଦୋଳନରେ ମନ୍ତ୍ରୀ ଏତେ ପରିମାଣରେ ନୟାଗଡ଼ର ଯିଏ ମନ୍ତ୍ରୀ ଅରୁଣ ସାହୁ ସେ ଏତେ ପରିମାଣରେ ସାମାଜିକ କ୍ଷତାକ୍ତ ହେଇଛନ୍ତି, ସାମାଜିକ ଭାଷଣ ଦେଇଛନ୍ତି, ସାରା ରାଜ୍ୟର ଯୁବକମାନଙ୍କଠାରୁ ଆରମ୍ଭ କରି ଛାତ୍ର ଛାତ୍ରୀ ମହିଳା ବୁଦ୍ଧିଜୀବୀ ସମସ୍ତେ ଯୋଉଭଳି ଭାବରେ ତାଙ୍କୁ ଗୋଟେ ଘୃଣ୍ୟ ଚକ୍ଷୁରେ ଦେଖୁଛନ୍ତି, ତେଣୁ ସେ ଜର ବାଉଳେ ଗୋଟେ ତାଟିଆ କାମୁଛନ୍ତି। ଆପଣ କହୁଛନ୍ତି ଯେ ସରପଞ୍ଚ ସମୟ ଗୋଟେ ଶିକାର ହେଇଛି, ମୁଁ ତାକୁ ଆପଣଙ୍କ କଥାକୁ ମୁଁ ଏଇଥିପାଇଁ ସମର୍ଥନ କରିପାରୁନି ଯେ ଗୋଟେ ରାଜ୍ୟର ଗୋଟେ ନବୀନ ବାବୁଙ୍କର ଗୋଟେ କ୍ୟାବିନେଟ୍ କଲିଗ ଏତେ ପ୍ରଭାବଶାଳୀ ମନ୍ତ୍ରୀ ଗୋଟେ ବରିଷ୍ଠ ମନ୍ତ୍ରୀ ସାଧାରଣ ଗୋଟେ ସରପଞ୍ଚ ପାଖରେ ମୁଣ୍ଡ ହାରିଗଲ ବୋଲି ତାକୁ ଆଜି ସେ ତା କଳ ବଳ କୌଶଳ କ୍ଷମତା ପ୍ରୟୋଗ କରିକି ତାକୁ ଆଜି ବାହାର କରିବା ପାଇଁ କଥା ଯାଇଛି, ସିନା ତାକୁ ପଦବୀରୁ ବାହାର କରିଦେଲା, ତାର ତା ମୁହଁ କ'ଣ ସେ ବନ୍ଦ କରିପାରିବେ? ସମ୍ବିଧାନ ତାକୁ ଦେଇଛି କ୍ଷମତା ତା ମୁହଁ ବନ୍ଦ କରିବା ପାଇଁ, ମିଛ କେସ୍ରେ ବସେଇ ଆଗକୁ ତ କେତେ ମିଛ କେସ୍ ତାନା ରହିଛି, କ'ଣ ତାର ମୁହଁ ବନ୍ଦ ହେଇଯାଇଛି? ତେଣୁ ମିଛ କେସ୍ କରିକିରି ମନ୍ତ୍ରୀ ଅରୁଣ ସାହୁ କାହାର ମୁହଁ ବନ୍ଦ କରିପାରିବେନି, ପଦବୀ ଖସେଇକିରି କାହାର ମୁହଁ ବନ୍ଦ କରିପାରିବେନି, ତାର ଆଗାମୀ ଦିନରେ ତାର ପ୍ରତିଫଳନ ହବ, ସେ ପଞ୍ଚାୟତରେ ତାର ପ୍ରତିଫଳନ ଆଗାମୀ ଦିନରେ ହବ। ଆଜି ଯୋଉ ଆଜି ଏଇଟା ମନ୍ତ୍ରୀଙ୍କ ଆଜି ଖୁସି ହେଇଥାଇପାରେ ଯେ ମୁଁ ମୋ କ୍ଷମତା ବାହୁବଳରେ ମୋର ଶକ୍ତି ମୋ କ୍ଷମତାର ଅପପ୍ରୟୋଗ କରି ମୁଁ ଗୋଟେ ସରପଞ୍ଚକୁ ବାହାର କରିଦେଲି, କିନ୍ତୁ ଆଜି ନୟାଗଡ଼ ସାଧାରଣ ତାଙ୍କର କେତେଟା ପେଲା ସେମାନଟା ପତି ପେଲାଙ୍କୁ ଛାଡ଼ିଦେଲେ, ଆଜି ଯୋଉମାନଙ୍କ ଖାଲି ଯେ ସମୟକୁ ସରପଞ୍ଚରୁ ମନ୍ତ୍ରୀ ବାହାର କରିଦେଇଛନ୍ତି, ଏଇଟା କେତେ ପରିମାଣରେ ତାଙ୍କୁ କ୍ଷତାକ୍ତ କରୁଛି ମନ୍ତ୍ରୀକି ସେ ଆଜି ବୁଝିପାରିବେନି, ତା ବୁଝିବାର ସମୟ ଆସିଛି। ଏବଂ ନିୟମିତ ଭାବରେ ଗାନ୍ଧୀ ଦର୍ଶନ ଗାନ୍ଧୀ ବାଣୀ ଉପରେ ଆଲୋକପାତ କରି ସାରା ରାଜ୍ୟକୁ ଗାନ୍ଧୀ ବାଣୀ ଦେଉଥିବା ଲୋକ ଏତେ ହିଂସାତ୍ମକ ଭେଣ୍ଡିକ୍ଟିଭ ପଲିଟିକ୍ସ ଯୋଉ ଆପଣାଉଛନ୍ତି, ଏଇଟା ଗାନ୍ଧୀ ବାଣୀ ନା ସୈତାନର ବେଦପାଠ ବୋଲି ଆମେ କହିବା। ଯିଏ ଗାନ୍ଧୀ ଦର୍ଶନ ଗାନ୍ଧୀ ବାଣୀକି ଲୋକାଭିମୁଖୀ କରିବା ପାଇଁ ଯିଏ ୟୁଟ୍ୟୁବ ଫେସବୁକ୍ ଏବଂ ସାମାଜିକ ଗଣମାଧ୍ୟମରେ ଯିଏ ବାରମ୍ବାର କହୁଛନ୍ତି, ପ୍ରତି ମାସରେ ଥରେ କହୁଛନ୍ତି, ଏବଂ ସେଇ ଲୋକ ଯଦି ନିଜକୁ ଜଣେ ପ୍ରତିଷ୍ଠିତ ରାଜନେତା ବୋଲି ଭାବୁଥିବେ, ତେବେ ଏଇଭଳି ଘୃଣ୍ୟ ଆଚରଣରୁ ବିଚାରଧାରାରୁ ନିବୃତ୍ତ ରହିବା ପାଇଁ ମୁଁ ଆଜି ଆପଣଙ୍କର ଏଇ ଗଣମାଧ୍ୟମ ନିଶ୍ଚିତ ସେ ଶୁଣୁଥିବେ ଏଇ କଥା। କିନ୍ତୁ କଥା ହେଉଛି ସୀତ ରଞ୍ଜିତ ଦାସ, ଆଜି ପର୍ଯ୍ୟନ୍ତ ଯାହା ଯାହା ବି ତାଙ୍କ ବିରୋଧରେ ଏ ଘଟଣା ଯେବେଠାରୁ ପରୀକୁ ଲଢ଼େଇ ପାଇଁ ଆରମ୍ଭ ହୋଇଛି ଉଦ୍ୟମ ଏବଂ ଯେଉଁ ଯେଉଁ ଅଭିଯୋଗ ଆସିଛି ତାଙ୍କ ବିରୋଧରେ, ସିଏ ତ ମୁହଁ ଖୋଲି ନାହାନ୍ତି, ସେ କୌଣସି ସ୍ପଷ୍ଟୀକରଣ ସାମ୍ନାକୁ ଆଣିନାହାନ୍ତି। ଯେଉଁ ଅଭିଯୋଗ ଆସୁଛି ଯଦି ପ୍ରକୃତରେ ତାହା ମିଥ୍ୟା, ସ୍ପଷ୍ଟୀକରଣ ରଖନ୍ତୁ, ସେ ପ୍ରସଙ୍ଗରେ ମୁହଁ ଖୋଲନ୍ତୁ, ଯଦି ତାଙ୍କର ସମ୍ପୃକ୍ତି ନାହିଁ ସାମ୍ନା କରନ୍ତୁ, କିନ୍ତୁ ଏ ପ୍ରସଙ୍ଗରେ ଆଜି ପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। କିନ୍ତୁ ଏଠି କଥା ଆସୁଛି, ମୁଁ ଆସିବି ସୀତ ରଞ୍ଜିତ ଦାସ ଆପଣଙ୍କ ପାଖକୁ, ଅନନ୍ତ ମହାନ୍ତିଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। କଥା ହେଉଛି ସୋମ୍ୟ ବାବୁ କର୍ପୋରେଟ୍ ଜବ୍ କରୁଥିଲେ, ସିଏ ହୁଏତ ଆଜି ବହୁତ ଭଲ ଦରମା ପାଉଥାନ୍ତେ, ଭଲ ଜୀବନ କେଉଁଠି ବିତାଉଥାନ୍ତେ, ଲୋକଙ୍କ ସେବା କରିବା ପାଇଁ ସିଏ ଆସିଲେ, ରାଜନୀତିରେ ମଧ୍ୟ ସେ ଯଦି ମାନେ କୌଣସି ଦଳୀୟ ରାଜନୀତିରେ ସାମିଲ ହେଲେନି, ତାଙ୍କୁ ବାରମ୍ବାର ଚାପ ପକାଗଲା ସାଲିସ କରିବା ପାଇଁ ଏବଂ ବିଭିନ୍ନ ସମୟରେ ସିଏ ତାଙ୍କୁ ଚାପ ଆସୁଥିଲେ ମଧ୍ୟ ସେ ନିଜକୁ ସାଲିସ କଲେ ନାହିଁ। ପରିଘଟଣାରେ ତାଙ୍କୁ ଖୋଲାଖୋଲି ଭାବରେ ଧମକ ମିଳିଲା, ଯେଉଁ ଅଡ଼ିଓ ସାରା ରାଜ୍ୟରେ ଯେଉଁଟା ଭାଇରାଲ ହେଲା, କିନ୍ତୁ ତା ସତ୍ତ୍ୱେ ସେ ସାଲିସ କଲେ ନାହିଁ, ତା'ର ଏଇଟା ଫଳ ଭୋଗିବାକୁ ମିଳିଲା। ଅର୍ଥାତ୍ ଯେଉଁମାନେ ରାଜନୀତିକୁ ଆସି ତାହେଲେ ଯେଉଁ ଯୁବପିଢ଼ି ରହିଛନ୍ତି ସେମାନେ ଆଉ ରାଜନୀତିକୁ ଆସିବା ପାଇଁ ପଛଘୁଞ୍ଚା ଦେବେ, କାରଣ ତାଙ୍କୁ ଆଜି ସାଲିସ କରିବାକୁ ପଡ଼ିବ, ଅନ୍ୟାୟ ସହିତ ସାଲିସ କରିବାକୁ ପଡ଼ିବ, ଦୁର୍ନୀତି ସହିତ ସାଲିସ କରିବାକୁ ପଡ଼ିବ, ନହେଲେ ନାହିଁ ଏଭଳି ଦଶା ଭୋଗିବେ, ତାହେଲେ କିଏ କାହିଁ ଆସିବେ ରାଜନୀତିକୁ? ନା ସତ୍ୟ ବାବୁ, ଆମେ ସେଭଳି ବି କଳନା କରିବାନି, ଏଇଥିପାଇଁ କଳନା କରିବାନି ଯେ ସବୁବେଳେ ସତ୍ୟ ଧର୍ମର ଜୟ ଘଟିଛି, ବିଧର୍ମ ସବୁବେଳେ କ୍ଷୟ ଘଟିଛି। ସତ୍ୟ ପଥରେ ଚାଲିଲେ ଟିକେ ପଥ ଅଧିକ କଷ୍ଟ ହୁଏ, କଣ୍ଟକିତ ହୁଏ, ଆଉ ଅସତ୍ୟ ପଥରେ ଚାଲିଲେ ଶୀଘ୍ର
ସମୟରେ ଅତି ଆନନ୍ଦ ଲାଗେ ଏବଂ ଅତି ଶୀଘ୍ର ମଧ୍ୟ ଶୀର୍ଷ ସ୍ଥାନରେ ପହଞ୍ଚିବାର ବ୍ୟବସ୍ଥା ହେଇଯାଏ ଏବଂ ଯେତେବେଳେ ଖସିଯାଏ ସେ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ବି ହେଇଯାଏ। ସବୁବେଳେ ଯୁଗେ ଯୁଗେ ସେ କଥା ଚାଲିଛି। ମହାଭାରତ ଯୁଦ୍ଧରେ ବି ସେଇ କଥା ହେଇଥିଲା। ବର୍ତ୍ତମାନ ସୌମ୍ୟବାବୁଙ୍କ କ୍ଷେତ୍ରରେ ମଧ୍ୟ ସେ ଯୋଭଳି ଭାବେ ତ୍ୟାଗପୂତ ଜୀବନ ନେଇ କର୍ପୋରେଟ ହାଉସରେ ଚାକିରି କରିଥିଲେ ଆଜି ବହୁ ମୋଟା ଅଙ୍କର ଦରମା ପାଇଥାନ୍ତେ, କିନ୍ତୁ କେବଳ ଦରମା ଭିତରେ ହିଁ ସେ ସୀମିତ ରହିଯାଇଥାନ୍ତେ। ଆଜି ସୌମ୍ୟଙ୍କ ନାଁ ଏଇ ସମଗ୍ର ଓଡ଼ିଶାରେ ଚର୍ଚ୍ଚିତ ହେଇନଥାନ୍ତା ଏବଂ ସୌମ୍ୟଙ୍କୁ ଇତିହାସ ମନେ ରଖିବ। ସୌମ୍ୟଙ୍କୁ ଅନେକ ସରପଞ୍ଚ ଆଦର୍ଶ ଭାବେ ଗ୍ରହଣ କରିବେ, ଅନେକ ଯୁବପିଢ଼ି ଆଦର୍ଶ ଭାବେ ନିଶ୍ଚିତ ଭାବେ ଗ୍ରହଣ କରିବେ। ଏଣୁ ସୌମ୍ୟଙ୍କ ଏଠି ମାନେ ସମ୍ପୂର୍ଣ୍ଣ ରୂପେ ନୈତିକତାର ବିଜୟ ଘଟିଛି। ପଦ ପଦବୀରୁ ପଳେଇବା ତା ମାନେ ନୁହଁ ଯେ କାହାର ନୈତିକତାକୁ ହତ୍ୟା କରିଦେବେ। ସେମାନେ ଗୋଟିଏ ସୌମ୍ୟକାନ୍ତକୁ ତୁମେ ଦବାଇ ଦେଲେ ଆଉ ହଜାରେ ସୌମ୍ୟକାନ୍ତ ବାହାରିବେ। ଅନ୍ୟାୟ ଅନୀତିକୁ ତୁମେ ଦବାଇଲେ ଠିକ ହେଇଥାନ୍ତା, କିନ୍ତୁ ସତ୍ୟ ନ୍ୟାୟକୁ ଦବାଇଲେ କେବେ ବି ତାହା ମାଟି ଭିତରକୁ ଯିବ ନାହିଁ। ତାହା ନିଶ୍ଚିତ ଭାବେ ମହାଦ୍ରୁମ ହେଇକିରି ସଂଗଠିତ ହବ ଏବଂ ଏଇଟା ଇତିହାସ ବି ସବୁ ସମୟରେ ଯେତେ ଆନ୍ଦୋଳନ ଘଟିଛି ସେ ଆନ୍ଦୋଳନରେ ଏଭଳି ହେଇଥିବାର ଦୃଷ୍ଟାନ୍ତ ବି ରହିଛି। ଆଉ ଆଜି ସୌମ୍ୟବାବୁ ଯୋଭଳି ଭାବେ ଗୋଟେ ନିଜ ପଞ୍ଚାୟତର ସବୁ ପ୍ରକାର କୁସଂସ୍କାରକୁ ଦୂର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଯୋଉଠି ଶହକୁ ଶହେ କୁସଂସ୍କାର ଅଛି, ସେ କୁସଂସ୍କାରକୁ ରାତି ଅଧରେ ଏବଂ ଗୋଟେ ପାଞ୍ଚ ବର୍ଷ ଭିତରେ ଯଦି ଏତେ ଶୀଘ୍ର କରେଇଦେବି ବୋଲି ବି ଭାବିବେ ତାହେଲେ ମଧ୍ୟ ସମ୍ଭବ ହେବ ନାହିଁ। କିନ୍ତୁ ତାଙ୍କର ସାହସକୁ ଅନେକ ଅନେକ ସାଧୁବାଦ ଏବଂ କୋଟି ନମନ। ସେ ଏଇଭଳି ନିଜ ଲୋକଙ୍କ ପଛରେ ନ୍ୟାୟ ପାଇଁ ସଦାସର୍ବଦା ପ୍ରୟାସ କରନ୍ତୁ ଏବଂ ଅରୁଣ ବାବୁଙ୍କର ଯୋଉ ବିଜୟ ଘଟିଛି ବୋଲି ସେ ଭାବୁଛନ୍ତି, ଏଠି ବିଜୟ ଘଟିଲାନି, ତାଙ୍କରି ନୈତିକତାର ଅବକ୍ଷୟ ଘଟିଲା। ଜଣେ କ୍ୟାବିନେଟ୍ ରେଙ୍କର ମିନିଷ୍ଟର ଏବଂ ରାଜ୍ୟ ସରକାର ମଧ୍ୟ ଏଇ କଥା ଚିନ୍ତା କରିପାରିଲେ ନାହିଁ। ଏଥିରେ କଣ ରାଜ୍ୟ ସରକାରଙ୍କ ବିନା ସହଯୋଗରେ ଏ କାମ ଘଟିଲା କି? ସେଠାକାର ଶାସନତନ୍ତ୍ରରେ ଯୋଉ ଅମଳ ଶାସନ ଚାଲିଛି, ସେଠାକାର ଜିଲ୍ଲାପାଳ, ସେଠାକାର ବିଡିଓ, ସେଠାକାର ସବ୍ କଲେକ୍ଟର ଏମାନେ ତ ରାଜନୀତି କରୁନାହାନ୍ତି ନା? ଏଇମାନେ ତ ନିଶ୍ଚିତ ଭାବେ ସତ୍ୟପାଠ କରିକିରି ଚାକିରିରେ ଯୋଗଦାନ ଦେଇଥିଲେ। ସରକାରଙ୍କର ଏବଂ ମାତୃଭୂମିର ଯୋଭଳି ସେବା କରିବା କଥା ସେଇ ସେବାର ଶପଥ ଖାଇ ଆଜି ଗୋଟେ ସରପଞ୍ଚକୁ ଯିଏ ନ୍ୟାୟ ସପକ୍ଷରେ ଲଢୁଛି, ଅନ୍ୟାୟ ବିରୋଧରେ ଲଢୁଛି, ତାକୁ ଗାଦିଚ୍ୟୁତ କରିବା, ପଦଚ୍ୟୁତ କରିବା, ଏଥିରେ କି ବାହାବା? ଏମିତି ଦୁର୍ଯ୍ୟୋଧନ ବି ବାହାବା ନଉଥିଲା, ରାବଣ ବି ବାହାବା ନେଇଛି, କଂସ ବି ବାହାବା କଥା। ଏଠି ଶ୍ରୀ ଅନନ୍ତ ମହାନ୍ତି କହିଲେ ଏଟା ହୁଏତ ସରପଞ୍ଚ ପଦବୀ ପଦବୀ ହୁଏତ ଚାଲି ଯାଇଥାଇପାରେ, କିନ୍ତୁ ମୋରାଲ ବିଜୟ ଘଟିଛି ସରପଞ୍ଚ ସୌମ୍ୟ ପ୍ରଧାନଙ୍କର। ଏବଂ ଯେଉଁମାନେ ଯଦି ଭାବୁଥିବେ ଯେ ତାଙ୍କର ବିଜୟ ଘଟିଲା ତାଙ୍କୁ ସରପଞ୍ଚ ପଦବୀରୁ ହଟାଇ ସେମାନଙ୍କର ଏଇଟା ନୈତିକ ପରାଜୟ ବୋଲି ସେମାନେ ଭାବିନେବା ଉଚିତ। ସୌମ୍ୟବାବୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସରପଞ୍ଚ ପଦବୀ ଗଲା, ଆପଣ କହିଲେ ଲଢ଼େଇ ଏତିକିରେ ସରିନି, ପରି ପାଇଁ ଆପଣ ଲଢ଼େଇ କଲେ, ପରିକୁ ନ୍ୟାୟ ଯାଏ ମିଳିନି। ତ କେବଳ ପରି କଥା ନୁହେଁ, ଆପଣ ଯେଉଁଭଳି ଭାବରେ ଲଢ଼େଇ କରିଛନ୍ତି, ଯେଉଁ ଉଦ୍ଦେଶ୍ୟ ନେଇକି ଆପଣ ଆସିଥିଲେ ସରପଞ୍ଚ ହେବା ପାଇଁ, ଚାକିରି ଛାଡ଼ିଥିଲେ, ତା ଆଗକୁ ଏ ଲଢ଼େଇ କେମିତି ଜାରି ରଖିବେ ଏବଂ ଏ ଲଢ଼େଇ ଏଭଳି ଭାବରେ ଜାରି ରଖିବେ, ନା କେଉଁଠି ନା କେଉଁଠି ଆପଣଙ୍କ ମନୋବଳକୁ ଆଘାତ ଲାଗିଛି? ଆକ୍ଚୁଆଲି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ମୋତେ ଆଜି ଅନୁଭବ ହେଉଛି ଆକ୍ଚୁଆଲି ମୋତେ ମୁଁ 10ଟା ଗାଁ ଭିତରେ ସୀମିତ ହେଇଯାଇଥିଲି। ମୁଁ ଆଗରୁ ମାନେ ସରପଞ୍ଚ ହବା ପୂର୍ବରୁ ବୁଲୁଥିଲି, ଆ ଭିତରେ ଅନେକ ପଞ୍ଚାୟତ ବୁଲିବା ବି ବନ୍ଦ କରିଦେଇଥିଲି। ଏ ଭିତରେ ଟିକେ ବହୁତ ଫୋକସ୍ ପକେଇଥିଲି ମୋ ପଞ୍ଚାୟତ ଉପରେ, କିନ୍ତୁ ବର୍ତ୍ତମାନ ଆଉ 5-6 ମାସ ଅଛି ଆଗାମୀ ଦିନର ଇଲେକ୍ସନ ପାଇଁ, ତେଣୁକରି ମୋତେ ଏବେ ସୁଯୋଗ ମିଳିଲା ଯେ ଦୁର୍ନୀତି ଯୋଉ ଯୋଉ ପଞ୍ଚାୟତରେ ହଉଛି, ନୟାଗଡ଼ଟାକୁ ପ୍ରଥମେ ଫୋକସ୍ କରିବି, ଜିଲ୍ଲାକୁ ସବୁ ପଞ୍ଚାୟତକୁ ଘୂରିବି, ଆଉ ସବୁ ପଞ୍ଚାୟତର ଦୁର୍ନୀତିକୁ ଆପଣଙ୍କ ଗଣମାଧ୍ୟମ ଦ୍ୱାରା କିମ୍ବା ଲୋକଙ୍କ ପାଖରେ ନିହାତି ପାଖରେ ପହଞ୍ଚେଇବି, ଏଇଟା ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି। ପ୍ରତି ଗାଁରେ ଚାଲି ଚାଲି ବୁଲିକି ଯେତିକ ଅନ୍ୟାୟ ହଉଛି ସବୁ ଗୁଡାକ ବାହାର କରିବି, ଆଉ ଦେଖେଇଦେବି ପ୍ରକୃତରେ ନୟାଗଡ଼ରେ କେତେ ଦୁର୍ନୀତି ହଉଛି, ପଇସା କୋଉମାନେ କଲେକ୍ସନ କରିକି ଇଲେକ୍ସନରେ ବାଣ୍ଟୁଛନ୍ତି, ଆଉ କୋଉ କୋଉ ଦୁର୍ନୀତିଖୋର ଅଫିସର ମାନେ ଅଛନ୍ତି ଯେଉଁମାନେ ଏଠି ମିନିମମ 7-8 ବର୍ଷ ଲେଖାଏଁ ଅଛନ୍ତି, ଆଉ କୋଉ ମାନେ ଏଠି ଦୁର୍ନୀତି କାମ କରିକି ଆଜି ନୟାଗଡ଼ଟାକୁ ଭ୍ରଷ୍ଟ କରିଦେଲେ। ଗୋଟେ ଚିନିକଳ ଥିଲା, ଗୋଟେ ଲୋକଙ୍କ ପାଇଁ ମାନେ ନିଯୁକ୍ତି ବ୍ୟବସ୍ଥା ଥିଲା, ସେଇଟା ବି ନାହିଁ। ଗୋଟିଏ ପଞ୍ଚାୟତର ସମସ୍ୟାକୁ ନେଇକି ସ୍ୱର ଉଠେଇଲେ, ଗୋଟିଏ ପରି ପାଇଁ ଆପଣ ମୁହଁ ଖୋଲିଲେ, ଆପଣଙ୍କୁ ଏଭଳି ଦଶା ଭୋଗିବାକୁ ପଡ଼ିଲା, ଆପଣଙ୍କ ଜୀବନ ପ୍ରତି ବିପଦ। ଆଜି ଆପଣ ଯେତେବେଳେ ସବୁ ପଞ୍ଚାୟତକୁ ଯିବେ, ସବୁଥିର ଦୁର୍ନୀତିର ମୁଖା ଖୋଲିବେ, ସେତେବେଳେ ଆପଣଙ୍କ ରାସ୍ତା ଆହୁରି କଣ୍ଟକିତ ହେଇପାରେ। ପ୍ରସ୍ତୁତ ଅଛନ୍ତି ଆପଣ ସେଥିପାଇଁ? ମୁଁ ଗୋଟିଏ ଜିନିଷ ବି କହି ରଖିଥିଲି, ଏଭେନ୍ ବି ଆମର ମନ୍ତ୍ରୀଙ୍କୁ ମଧ୍ୟ ମୁଁ କହି ରଖିଥିଲି, ମଧ୍ୟ ମେସେଜ୍ ବି କରିଥିଲି, କିଛି ଦିନ ତଳେ ମୋ ଉପରେ ଆଟାକ୍ କରିବା ପାଇଁ କିଛି ପ୍ଲାନିଂ କରୁଥିଲେ, ସେଥିପାଇଁ ମୁଁ କହି ରଖିଥିଲି ଯେ
ଆପଣ ଜାଣି ରଖନ୍ତୁ, ଯଦି ମୁଁ ଆପଣଙ୍କ ହାତରେ ମରିବା ପାଇଁ ପ୍ରସ୍ତୁତ ଅଛି ତାହେଲେ ମୁଁ ମରିବି, କିନ୍ତୁ ମରିବା ପାଇଁ ମୁଁ ଡରି ନାହିଁ, କିନ୍ତୁ ଯୋଉ ଅନ୍ୟାୟ ପାଇଁ ଲଢେଇ କରିଛି ଲଢେଇ କରିବି। ଯଦି ତାଙ୍କୁ ମଧ୍ୟ ମୁଁ କହି ରଖିଥିଲି, ଯଦି ଆପଣ ଅନ୍ୟାୟ ବିରୁଦ୍ଧରେ ଯଦି କାମ କରିବେ ତାହେଲେ ସମୟ ଆପଣଙ୍କ ସହିତ ଅଛି, କିନ୍ତୁ ଅନ୍ୟାୟ ପାଇଁ ଯଦି କାମ କରୁଛନ୍ତି, ଦୁର୍ନୀତିଖୋର ଲୋକଙ୍କୁ ନେଇକି ଆପଣ କାମ କରୁଛନ୍ତି, ତାହେଲେ କେବେ ହେଲେ ସମୟ ଆପଣଙ୍କ ସହିତ ସାଲିସ କରିବ ନାହିଁ କିମ୍ବା ମୁଣ୍ଡ ନୁଆଇବ ନାହିଁ। ଯେମିତି ଅନ୍ୟାୟ ପ୍ରତି ଲଢେଇ କରୁଛି ସେମିତି ଚାଲିବ, ଲଢେଇ ଜାରି ରହିବ, ସୌମ୍ୟ ପ୍ରଧାନ କର ଏ କଥା କହୁଛନ୍ତି। ମୁଁ ରଞ୍ଜିତ ଦାସ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କଥା ହେଉଛି ଏଠି ଯେଉଁଭଳି ଭାବରେ ହୀନ ରାଜନୀତି ସାରା ରାଜ୍ୟ ଦେଖିଲା, ଏବଂ ଏ ହୀନ ରାଜନୀତି ନୟାଗଡ଼ରେ ହେଲା, ନୟାଗଡ଼ ଏ ହୀନ ରାଜନୀତି ପାଇଁ ଆଜି ସାରା ରାଜ୍ୟରେ ଚର୍ଚ୍ଚିତ ହେଲା। ତ ନୟାଗଡ଼ବାସୀ ଏଭଳି ହୀନ ରାଜନୀତି ଯେଉଁମାନେ କରିଛନ୍ତି, ତ ସେମାନଙ୍କର ରିଆକ୍ସନ୍ ରହିବ ଏ ଘଟଣାକୁ, ନା ଆଗାମୀ ଦିନରେ ଦୁଇ ଚାରି ଦିନ ଚର୍ଚ୍ଚାରେ ରହିବ ତାପରେ ଏ ଘଟଣା ଭୁଲିଯିବେ? ଯେ ମନ୍ତ୍ରୀ ସମଗ୍ର ପରିଘଟଣାରେ ମୁହଁ ଖୋଲି ନାହିଁ, ମୁଁ ମଧ୍ୟ ଆପଣଙ୍କ କଥାରେ ଏକମତ, ସାରା ରାଜ୍ୟବାସୀ ମଧ୍ୟ ଆମ କଥାରେ ଏକମତ। କିନ୍ତୁ ଆପଣ ଦେଖନ୍ତୁ, ଯଦି ଅତୀତକୁ ଆପଣ ଦେଖିବେ, ଯେତେବେଳେ ଆଇନ ମନ୍ତ୍ରୀ ଥିଲେ ଅରୁଣ ବାବୁ, ସେତେବେଳେ ଯୋଉ ଆପଣଙ୍କର ଜଗନ୍ନାଥଙ୍କର ଯୋଉ ଦାରୁ ଦମ ବିଭ୍ରାଟ ହେଇଥିଲା, ଏବଂ ଶବର ପୁରୀରେ ଯାଇକରି ଯୋଉ ଶୋଇଥିଲେ, ସେତେବେଳେ ସାରା ରାଜ୍ୟରେ ଯୋଉ ଚର୍ଚ୍ଚା ହେଇଥିଲା ସେତେବେଳେ ମଧ୍ୟ ଚୁପ୍ ଥିଲେ। ଯେତେବେଳେ ତାଙ୍କୁ ସିବିଆଇ ଚିଟ୍ ଫଣ୍ଡରେ ନୋଟିସ୍ କଲା, ତାଙ୍କୁ ଆପିଆରାନ୍ସ ମାଗିଲା ସିବିଆଇ ତା ପାଖରେ, ଏବଂ ଜେରା କରିବ ବୋଲି ନୋଟିସ୍ ଆସିଲା, ସାରା ରାଜ୍ୟ ଯେତେବେଳେ ହଇଚଇ ସୃଷ୍ଟି ହେଲା ସେତେବେଳେ ମଧ୍ୟ ମନ୍ତ୍ରୀ ଚୁପ୍ ଥିଲେ। ଯେତେବେଳେ ଡକ୍ଟର ଗୌଡ଼ ଯୋଉ ଠକ ଡାକ୍ତର ତାର ଆପଏଣ୍ଟମେଣ୍ଟ ଅର୍ଡର ଦେଲା, ସାରା ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ଏକ ଠକାମି ହେଲା, ଅଭିନବ ଠକାମି ହେଲା, ସେତେବେଳେ ଯେତେବେଳେ ତାଙ୍କ ସମ୍ପୃକ୍ତି ଆସିଲା ସେତେବେଳେ ମଧ୍ୟ ଇଏ ଚୁପ୍ ଥିଲେ। ଯେତେବେଳେ ପଣ୍ଡା ଇନ୍ଫ୍ରା ଯେତେବେଳେ ବ୍ରିଜ୍ ଭୁଷୁଡ଼ି ପଡ଼ିଲା, ଏବଂ କୋଉଠି ନା କୋଉଠି ପଣ୍ଡା ଇନ୍ଫ୍ରା ସାଥିରେ ତାଙ୍କର ଅର୍ଥନୈତିକ ସମ୍ପର୍କ ଅଛି ବୋଲି ଯେତେବେଳେ ସେ କଥା ମଧ୍ୟ ଚର୍ଚ୍ଚାକୁ ଆସିଲେ ସେତେବେଳେ ମଧ୍ୟ ଇଏ ଚୁପ୍ ଥିଲେ। ତେଣୁ ଇଏ ବାରମ୍ବାର ତାଙ୍କ କ୍ୟାରେକ୍ଟର ହେଲା କି ଯେତେ ରାଜ୍ୟରେ ଯେତେ ଦୁର୍ନୀତି ହେଉଛି, ଯେତେ ଯେତେ ଆପଣମାନେ ଆପଣଙ୍କର ମାନେ ସମାଜ ବିରୋଧୀ କାର୍ଯ୍ୟ ଯେତେ ହେଉଛି, ଇଏ ସବୁଥିରେ ତାଙ୍କର ସମ୍ପୃକ୍ତି ରହିଛି, ଏବଂ ତାଙ୍କର ଗୋଟେ ପ୍ରକୃତି ହେଲା ଇଏ ସବୁ କଥା ଚୁପ୍ ହେଇକି ରହିବେ, ଏବଂ ଟାର୍ଗେଟ୍ କରିବେ ଆମ ବିରୁଦ୍ଧରେ କିଏ ଅଛି। ଏବଂ ନବୀନ ବାବୁ ଯୋଉ କ୍ଷମତା ଦେଇଛନ୍ତି ସେ କ୍ଷମତାର ଅପପ୍ରୟୋଗ କରିକି ଇଏ ଗୋଟିଏ ପରେ ଗୋଟେ ମୁଣ୍ଡ ଗଡେଇ ଚାଲୁଛନ୍ତି, ଯୋଉ କଥା ଆଜି ଭାବିକିରି ଖୁସି ହେଉଥିବେ, ନିଶ୍ଚିତ ଭାବରେ ସାରା ରାଜ୍ୟ ଆଜି ପରିକେଶ ତାଙ୍କୁ ଆଜି ସାମାଜିକ ଭାଷଣ କରିଛି। ମୁଁ ଆଉ ଥରେ ଦୋହରାଇବା ପାଇଁ ଚାହୁଁଛି, ଏ ରାଜ୍ୟର ଛାତ୍ର, ଯୁବକ, ମହିଳା, ବୁଦ୍ଧିଜୀବୀ, ସାମାଜିକ ସମସ୍ତେ ଆଜି ଯୁଆଡ଼େ ଗଲେ ସିଆଡ଼େ ଯାହାର କାମ ଥିବ କାନ କୁଣ୍ଡେଇକି ପାଖରେ ଠିଆ ହେଉଛନ୍ତି, ତାଙ୍କୁ ଛାଡ଼ିଦେଲେ ସମସ୍ତେ ଆଜି କହୁଛନ୍ତି ଏଇ ଲୋକଟା ପରିକି କୋଉଠି ନା କୋଉଠି ମାରିଦେଇଛି, ଏଇ ଲୋକଟା ପରି ହତ୍ୟା କରିକି କୋଉଠି ନା କୋଉଠି ମାନେ ତାକୁ ଲୁଚେଇଛି, ପରି ଘଟଣାକୁ ଦବାଇ ଦେବା ପାଇଁ ଚାହୁଁଥିଲା। ତେଣୁ ଏତେ ପରିମାଣରେ ସୋସିଆଲ ଆପୁଟ ତାଙ୍କର ହେଇଛି, ଯୋଉଥିପାଇଁ ତାଙ୍କୁ ରାତି ନିଦ ହଉନି, ଏବଂ ଯୋଉମାନେ ପରି ଆନ୍ଦୋଳନରେ କାର୍ଯ୍ୟ ସାମିଲ ଥିଲେ ସେମାନଙ୍କୁ କେମିତି ପ୍ରତିହିଂସା ରାଜନୀତି କରିକି ତାଙ୍କୁ ଦବାଇ ଦେବା ପାଇଁ ଚେଷ୍ଟା କରିବା କଥା, ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି। ଏବଂ ସମଗ୍ର ଘଟଣାକ୍ରମକୁ ଯଦି ଆପଣ ଦେଖିବେ, ମୁଁ ଯୋଉ ଯୋଉ କଥା ଆପଣଙ୍କୁ ଉଦାହରଣ ଦେଲି, ଶବରପୁରୀରେ ଦଳିତପତିଙ୍କ ପାଖରେ ଶୋଇବା, ଡାକ୍ତର ଗୌଡ଼ ସାଥିରେ ସମ୍ପର୍କ ରଖିବା ଯୋଉ ଠକ ଡାକ୍ତର, ଏବଂ ସିବିଆଇ ୟାଙ୍କୁ ଜେରା କରିବ ବୋଲି ଯୋଉଟା ଥିଲା, ଏବଂ ନିଜେ ମନ୍ତ୍ରୀ ଥାଇକି ରାଜ୍ୟ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ଥାଇକି ନିଜର ଓକିଲାତି ଲାଇସେନ୍ସକୁ ସେ ସରେଣ୍ଡର କରିନଥିଲେ ବାର୍ କାଉନସିଲ୍ରେ, ଯେତେବେଳେ ଆମେ ସେ ଅଭିଯୋଗ ମଧ୍ୟ ବାର୍ କାଉନସିଲ୍ରେ କରିଥିଲୁ ଯେ ଆଇନ ମନ୍ତ୍ରୀ ଆଇନ ଭାଙ୍ଗିଲେ ବୋଲି ସମସ୍ତ ଖବରକାଗଜରେ ପ୍ରଥମ ପୃଷ୍ଠାରେ ପ୍ରକାଶ ପାଇଥିଲା, ସେତେବେଳେ ମଧ୍ୟ ରଖିଲେ ସତ ତ କେବେ ଲୁଚି ଯିବନି, କି ସତ ବିରୋଧରେ ଲଢେଇ କେବେ ବନ୍ଦ ହେବନି, ଏବଂ ଏ କଥା ସୌମ୍ୟ ପ୍ରଧାନଙ୍କ ଘଟଣା ପ୍ରମାଣିତ କରୁଛି। ବହୁତ ବହୁତ ଧନ୍ୟବାଦ ମୁଁ ଦେବାକୁ ଚାହିଁବି ସମସ୍ତଙ୍କୁ, ସୀତ ଅନନ୍ତ ମହାନ୍ତି, ସୀତ ସୌମ୍ୟ ରଞ୍ଜନ ପ୍ରଧାନ, ଏବଂ ସୀତ ରଞ୍ଜିତ ଦାସ, ସେ ପ୍ରସଙ୍ଗରେ ଆପଣମାନଙ୍କର ମତ ରଖିଥିବାରୁ। ତ ଇଏ ହେଉଛି ଏ ଲଢ଼େଇ ସୌମ୍ୟ ପ୍ରଧାନଙ୍କର ଆଗକୁ ମଧ୍ୟ ଜାରି ରହିବ, ସେ ହାର ମାନିବେନି। ସରପଞ୍ଚ ପଦବୀ ହୁଏତ ଚାଲି ଯାଇଥାଇପାରେ, ତାଙ୍କୁ ସେ ଷଡ଼ଯନ୍ତ୍ରର ଶିକାର ହୋଇଥାନ୍ତି। ପରି ବିରୋଧରେ ଯେଉଁଭଳି ଭାବରେ ଲଢ଼େଇ କରୁଥିଲେ, ଦୁର୍ନୀତି ବିରୋଧରେ ସେହିଭଳି ଲଢ଼େଇ କରିବେ, ଏବଂ ଲକ୍ଷ୍ମୀପ୍ରସାଦ ଭିତରେ ତାଙ୍କର ଲଢ଼େଇ ଥିଲା, ଏ ଲଢ଼େଇ ଏବେ ପୁରା ଜିଲ୍ଲାରେ ହେବ। ଯେଉଁଠି ବି ଦୁର୍ନୀତି ହେଉଥିବ ତାକୁ ସେ ଉଜାଗର କରିବେ, ଏ କଥା କହିଛନ୍ତି ସୌମ୍ୟ ପ୍ରଧାନ। ସମୟ ହୋଇଛି ମତାନ୍ତରକୁ ଆଜି ପାଇଁ ରଖିବା, ନମସ୍କାର।